ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରିୟା ବ୍ଲଗ୍କୁ। ଚିନାବାଦାମ ଚଟଣି ବନେଇବା ପାଇଁ ଆମେ ଚିନାବାଦାମକୁ କିଛି ସମୟ ପାଇଁ ପାଣିରେ ବତୁରେଇ ଦେବା। ତା ପାଇଁ ଆବଶ୍ୟକ ରସୁଣର କିଛି କଲା, କଞ୍ଚା ଲଙ୍କା, ଅଦା ନେଇଛି ମୁଁ, ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ତ ପିଆଜକୁ ବି ଦେଇପାରିବେ ଏଠି। ୟାକୁ ଆମେ ଏବେ ଛାଙ୍କି ଦେବା ଗୋଟେ ବାଉଲକୁ। ଏବେ ୟାକୁ ନେଇକି ଗୋଟେ ଶିଳରେ ଆମେ ବାଟିଦେବା। ଆମେ ସବୁ ସାମଗ୍ରୀକୁ ଏକାଠି ଦେଇଦେବା ଶିଳରେ। ୟାକୁ ଆମେ ବାଟିବା। ଏହାକୁ ଆମେ ଚିକ୍କଣ ସେ ଭଲ ଭାବରେ ବାଟିବା। ମଝିରେ ମଝିରେ ଏଠି ପାଣି ବି ଦେଇଦେବା। ତାକୁ ଏମିତି ବାଟି ସାରିଲା ପରେ ଗୋଟେ ବାଉଲକୁ ଆମେ ନେବା। ଆମକୁ ଏବେ ଏଇ କଳାକୁ, ଏଇ ବଟାକୁ ଆମେ ଗଲ ଗଲ କରିକି ଦେବା। ହେଇଗଲା। ଆମକୁ ଏବେ ୟାକୁ ଛୋଟ ଛୋଟ ଗୋଲ କରିକି, ଏଠି ଗରମ ହେଇଗଲାଣି ତାୱା, ଆମେ ଏଇଟା ଏବେ ସେଠି ଦେଇଦେବା। ୟାକୁ ଦେଇ ସାରିଲା ପରେ ଥରେ ଥରେ ଆପଣମାନେ ଓଲଟେଇ ଦେଉଥିବେ, ନହେଲେ ପୋଡ଼ିଯିବ। ବର୍ତ୍ତମାନ ଏଇଟା ହେଇସାରିଲାଣି। ଏବେ ଆପଣ ୟାକୁ ଚାହିଁଲେ ଭାତ ସହିତ ଖାଇପାରିବେ। ଆଉ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ।